ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ବାହାରକୁ ଯାଇଥିଲି। ବାହାରକୁ ବାହାନାରେ ଲସି ଆଉ ପଇଡ଼ ପିଇ ଘରକୁ ଫେରିଲି। ଘରେ ଆସିଲା ପରେ ହେଇଥିଲା ଭାତ, ମଟର ତରକାରୀ, ପାମ୍ପଡ଼ ଆଉ ଆମ୍ବ ଖଟା। ଖାଇକି ବହୁତ ଟେଷ୍ଟି ଲାଗୁଥିଲା। ଯେହେତୁ ମାର୍କେଟରେ ବୁଲା ହେଇଥିଲା, ଆସି ମୁଁ ଶୋଇ ପଡ଼ିଥିଲି ଓ ଛାତ ଉପରେ ଆସି ବସିଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ମାର୍କେଟରୁ ଆଣିଥିଲି ଆଇସ୍କ୍ରିମ୍। ବୋଉ ମୁଁ ଆଇସ୍କ୍ରିମ୍ ଖାଇଲା ପରେ ବୋଉ ଦେଲା ସନ୍ଧ୍ୟା। ସନ୍ଧ୍ୟା ଦେଇ ସାରିଲା ପରେ ଭାଇର ଫରମାଇଶ ଥିଲା କି ଦହିବରା ଖାଇବ ବୋଲି। ସେଥିପାଇଁ ଦହିବରା ବନେଇକି ଟିକେ ତା ପାଇଁ ଛୁଙ୍କ ମାରିକି ରଖିଦେଲୁ। ଏଇଟା ବନିଗଲା ପରେ ଭାଇ ଖାଇବ ଦହିବରା। ମାର୍କେଟରୁ ଛତୁ ଆଣିଥିଲୁ। ବୋଉ ବନେଇଦେବ ଛତୁ ବୋଲି ମୁଁ ଦେଲି ତାକୁ ଛତୁ। ବୋଉ ବନଉଛି, ଏତେ ସୁନ୍ଦର ବାସ୍ନା ହେଉଛି ଯେ ମୁଁ ଆଉ ଘରେ ବସି ଟିଭି ଦେଖିପାରିଲି ନାହିଁ। ଆସି ଦେଖିଲା ବେଳକୁ, ୱାଓ, ସୋ ଅମେଜିଂ! ଏ ଦେଖାଯାଉଛି ତ ଏମିତି, ଖାଇଲେ କେମିତି ଲାଗିବ, ଆପଣମାନେ ତ ଜାଣି ହିଁ ଥିବେ ନା? ବୋଉ ବନେଇଦେଲା ସମସ୍ତଙ୍କ ପାଇଁ ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ଖାଇ ଖାଇ ଛାତ ଉପରେ ବୁଲୁଥିଲୁ। ତା ଭିତରେ ଖାଇବା ସମୟ ହେଇଗଲାଣି। ଭାଇ କହିଲା, "ମୋ ପାଇଁ ବନାଅ ଫ୍ରାଏ ରାଇସ୍।" ୱାଓ, ଫ୍ରାଏ ରାଇସ୍କୁ ଛତୁ ବହିଟା ପୁରା ଜମିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍